ଆପଣ ସମସ୍ତଙ୍କୁ ମୁଁ ଦଳ ତରଫରୁ ଧନ୍ୟବାଦ ଦେଉଛି। ଇଏ ପ୍ରେସ୍ କନଫରେନ୍ସରେ ଆପଣମାନେ ଆମ ନିମନ୍ତ୍ରଣକୁ ସ୍ୱୀକାର କରିକି ଉପସ୍ଥିତ ରହିଥିବାରୁ ବନ୍ଧୁଗଣ, ଏବେ ଏବେ ଆମେ ଯେଉଁ ବିଷୟରେ ଆପଣଙ୍କୁ ଔପଚାରିକ ଭାବେ କିଛି କଥା ରଖିବା ପାଇଁ ଉଚିତ ମନେ କଲୁ ଆମେ, ସେଟା ଅଜଣା ବିଷୟ ନୁହେଁ। ବିଗତ ତିନି ଦଶନ୍ଧି ଧରିକି ଗୋଟିଏ ବିଷୟ ଭାରତର ଜନମାନସରେ ଚର୍ଚ୍ଚାରେ ଥିଲା। ବିଶେଷ କରିକି ବିଗତ ସପ୍ତାହରେ ମାନେ ଶ୍ରୀ ଗଣେଶ ପୂଜା ଯେଉଁ ସପ୍ତାହ ଆରମ୍ଭ ହେଲା, ସେ ସପ୍ତାହରେ ଏହାର ମହତ୍ତ୍ୱ ଅଧିକା ହେଲା। ଯେତେବେଳେ ଗଣେଶ ପୂଜା ଦିନ ସଂସଦର ଯେଉଁ ଏପର୍ଯ୍ୟନ୍ତ ବସୁଥିବା ଭବନ, ଯାହାକୁ କି ସମ୍ବିଧାନ ସଦନ ନାଁରେ ପ୍ରଥମ ନୂଆ ଭବନରେ ନାମିତ କରାଗଲା, ପ୍ରଧାନମନ୍ତ୍ରୀଙ୍କର ଅପିଲ କ୍ରମେ ଲୋକସଭା ଓ ରାଜ୍ୟସଭା ଉଭୟ କର୍ତ୍ତୃପକ୍ଷ ତାକୁ ସ୍ୱୀକୃତି ଦେଲେ, ଯେତେବେଳେ ସଂସଦର ସମ୍ବିଧାନ ଭବନରୁ ଆମେ ନୂଆ ଭବନକୁ ଗଲୁ, ପ୍ରଥମ ଦିନ ଗଣେଶ ପୂଜା ଦିନ ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରାଗଲା, ନାରୀ ଶକ୍ତି ବନ୍ଧନ ଅଧିନିୟମକୁ ଆଗତ କରାଗଲା। ସୁଖର ବିଷୟ, ଦଳ ମତ ନିର୍ବିଶେଷରେ 20 ତାରିଖ ଦିନ ଲୋକସଭାରେ ସେଟା ପାସ୍ ହେଲା, 21 ତାରିଖ ଦିନ ରାଜ୍ୟସଭାରେ ପାସ୍ ହେଲା। ଲୋକସଭାରେ ତ 2 ଜଣ ସଦସ୍ୟ ୟାକୁ ଅସହମତ ପ୍ରକାଶ କରିଥିଲେ, ବାକି 454 ଏମ୍ପି ୟାକୁ ସମର୍ଥନ କରିଥିଲେ। ରାଜ୍ୟସଭାରେ ତ 215ରୁ ଯେଉଁ ଉପସ୍ଥିତ ଥିବା ସଦସ୍ୟ ସମସ୍ତେ ଇଏ ବିଧେୟକ ବି ଏବେ ଆଇନରେ ପରିଣତ, ତାର ପରବର୍ତ୍ତୀ କ୍ରିୟାନ୍ୱୟନର କାମ ବି ଆରମ୍ଭ ହୋଇଯିବ ଏବେ। ଆଉ ଇଏ ଯେଉଁ ନିଷ୍ପତ୍ତି ହେଲା, ଭାରତରେ ପ୍ରଭାବ ପକାଇବ ନାହିଁ, ବିଶ୍ୱର ଗଣତନ୍ତ୍ର ଗୁଡ଼ିକରେ ଯେଉଁଠି ସାବାଳକ ମତଦାନ ଆଡଲ୍ଟ ଫ୍ରାଞ୍ଚାଇଜ୍ ଅଛି, ସେଇ ଦେଶ ଗୁଡ଼ିକରେ, ସେଇ ଡେମୋକ୍ରାସି ଗୁଡ଼ିକରେ ବି ଗୋଟିଏ ଆନ୍ଦୋଳନ ତିଆରି ହେବ, ଯେମିତି ମହାତ୍ମା ଗାନ୍ଧୀଙ୍କୁ ବୈଷୟିକ ସ୍ତରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଜନକ ବୋଲି ପୃଥିବୀ ସ୍ୱୀକାର କରିଛି। ସାଉଥ୍ ଆଫ୍ରିକା ତାଙ୍କୁ, ନେଲସନ୍ ମେଣ୍ଡେଲାଙ୍କୁ ଯେତିକି ମହତ୍ତ୍ୱ ଦିଏ, ମହାତ୍ମା ଗାନ୍ଧୀଙ୍କୁ ତାଠୁ ଅଧିକା ମହତ୍ତ୍ୱ ଦିଏ। ସେଭଳିଆ ଭାବେ ଏଥରର ଭାରତର ନିର୍ଣ୍ଣୟକୁ ଏହି କ୍ଷଣରେ ମୋର ପୁରା ବିଶ୍ୱାସ, ବିଶ୍ୱର ଗଣତନ୍ତ୍ର ଗୁଡ଼ିକରେ ଇଏ କଥାଟି ଆନ୍ଦୋଳିତ ହେବ।